ପାକିସ୍ତାନକୁ 6 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମହାମୁକାବିଲାରେ ପାକିସ୍ତାନକୁ 6 ୱିକେଟରେ ହରାଇ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଜବାବରେ ପ୍ରଥମ ବ୍ୟାଟିଂ ଆସିଥିବା ଇମାମ ଉଲ୍ ହକ୍ 10 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ତାଙ୍କୁ ଅକ୍ଷର ପଟେଲ ରନ୍ ଆଉଟ୍ କରିଥିଲେ। ଓପନର ବାବର ଆଜମ 23 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶିକାର ହୋଇଥିଲେ। 46 ରନ୍ ସ୍କୋରରେ 2 ୱିକେଟ୍ ହରାଇଥିବା ପାକିସ୍ତାନକୁ ସାକିଲ ଏବଂ ରିଜୱାନ ରକ୍ଷା କରିଥିଲେ। ଦୁଇ ଜଣ ଯାକ ମିଶି 100 ରନ୍ର ପାର୍ଟନରସିପ୍ ମଧ୍ୟ କରିଥିଲେ। କିନ୍ତୁ ସାକିଲ 62 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଶିକାର ହୋଇଥିଲେ ଏବଂ ରିଜୱାନ ଅକ୍ଷର ପଟେଲଙ୍କ ବୋଲ୍ଡ ହୋଇଥିଲେ। ତାପରେ କିନ୍ତୁ ପାକିସ୍ତାନ ଭଲ ପାର୍ଟନରସିପ୍ କରିପାରିନଥିଲା। 5 ନମ୍ବରରେ ବ୍ୟାଟିଂ ଆସିଥିବା ଆଘା 19 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ତାହିର 4 ରନ୍ କରି ରବୀନ୍ଦ୍ର ଜାଡେଜାଙ୍କ ଶିକାର ହୋଇଥିଲେ। 7 ନମ୍ବର ବ୍ୟାଟର ସାହା ଟିକେ ଭଲ ଖେଳିଥିଲେ। ସେ 38 ରନ୍ କରି ହର୍ଷିତ ରାଣାଙ୍କ ଶିକାର ହୋଇଥିଲେ। 8 ନମ୍ବର ବ୍ୟାଟର ଶାହିନ ଶାହ ଆଫ୍ରିଦି 0 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ସାହା 14 ରନ୍ କରିଥିଲେ। ତାଙ୍କୁ କୁଲଦୀପ ୟାଦବ ଆଉଟ୍ କରିଥିଲେ। 10 ନମ୍ବର ବ୍ୟାଟିଂ ଆସିଥିବା ରୁକ୍ 8 ରନ୍ କରିଥିବା ବେଳେ ତାଙ୍କୁ ଅକ୍ଷର ପଟେଲ ରନ୍ ଆଉଟ୍ କରିଥିଲେ। ଏଥିସହ ପାକିସ୍ତାନ 241 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2 ୱିକେଟ୍ ନେଇଥିବା ବେଳେ ଅଲରାଉଣ୍ଡର ଅକ୍ଷର ପଟେଲ ଗୋଟେ ୱିକେଟ୍ ନେବା ସହ ଦୁଇଟି ରନ୍ ଆଉଟ୍ କରିଥିଲେ ଏବଂ ସ୍ପିନର କୁଲଦୀପ ୟାଦବ 3 ୱିକେଟ୍ ନେଇଥିଲେ ଏବଂ ରବୀନ୍ଦ୍ର ଜାଡେଜା ଗୋଟେ ୱିକେଟ୍ ନେଇଥିଲେ। 241 ରନ୍ର ବିଜୟକୁ ପିଛା କରି ଆସିଥିବା ଭାରତ ପକ୍ଷରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ। ରୋହିତ ଶର୍ମା 20 ରନ୍ କରି ଶାହିନ ଶାହ ଆଫ୍ରିଦିଙ୍କ ଶିକାର ହୋଇଥିବା ବେଳେ ଶୁଭମନ ଗିଲ୍ 46 ରନ୍ କରି ଆଉଟ୍ ହୋଇଯାଇଥିଲେ। 3 ନମ୍ବର ବ୍ୟାଟର ବିରାଟ କୋହଲି ଏବଂ 4 ନମ୍ବର ବ୍ୟାଟର ଶ୍ରେୟସ ଅୟର ଭଲ ପାର୍ଟନରସିପ୍ କରି ଭାରତକୁ ବିଜୟ ଉପହାର ଦେଇଥିଲେ। କିନ୍ତୁ ଶ୍ରେୟସ ଅୟର ଶେଷ ପର୍ଯ୍ୟନ୍ତ ରହିପାରିନଥିଲେ। ସେ 56 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବ୍ୟାଟିଂ ଆସିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ପର୍ଯ୍ୟନ୍ତ ରହିପାରିନଥିଲେ। ସେ 8 ରନ୍ କରି ଶାହିନ ଶାହ ଆଫ୍ରିଦିଙ୍କ ହାତରେ ଶିକାର ହୋଇଥିଲେ। ତାପରେ ବ୍ୟାଟିଂ ଆସିଥିବା ଅକ୍ଷର ପଟେଲ ଶେଷ ପର୍ଯ୍ୟନ୍ତ 3 ରନ୍ କରି not out ଥିଲେ। ଶେଷରେ ଭାରତକୁ ମ୍ୟାଚ୍ ଜିତିବାକୁ 2 ରନ୍ ଥିବା ବେଳେ ବିରାଟ କୋହଲିଙ୍କୁ ଶତକ କରିବାକୁ 4 ରନ୍ ଆବଶ୍ୟକ ପଡ଼ିଥିଲା। ଶେଷରେ ବିରାଟ କୋହଲି ଷ୍ଟ୍ରାଇକ୍ ନେଇ ଚୌକା ମାରି ଶତକ କରିବା ସହ ଭାରତକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ। ଶତକୀୟ ପାଳି ଖେଳିଥିବା ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the match ମିଳିଥିଲା। ଏହି ମହାମୁକାବିଲା ବିଜୟ ସହ ଭାରତ ତାର ସେମିଫାଇନାଲ ଆଶା ନିଶ୍ଚିତ କରିଦେଇଛି।